ତା ବିଷୟରେ ତ ମୁଁ କିଛି ଜାଣିନି ବର୍ତ୍ତମାନ କାର୍ଡ ଦେଇଛନ୍ତି କିନ୍ତୁ କିଛି କାହାକୁ କିଛି କାର୍ଡ ଦିଆ ହେଇନି ମୁଁ ଶୁଣୁଥିଲି ଗୋଟେ ଦୁଇଟା କିଏ କାହାକୁ ଦେଇଦେଇଛନ୍ତି ସେମାନେ ବିଜେଡି ବାଲା ଚାଲିଛି ନକଲି ଯୋଜନା ବଣ୍ଟନ କାହାକୁ ଏମଏଲଏ ଲ୍ୟାଟ୍ ଫଣ୍ଡ ଲୋଭ ଦେଖାଗଲାଣି ତ ଆଉ କେଉଁଠି ନକଲି ଭତ୍ତା କାର୍ଡ ଆଉ ବିବାଦରେ ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମ ଜିଲ୍ଲା ନଜର ପକାନ୍ତୁ ଏହି କାର୍ଡ ଉପରେ ଯେଉଁଥିରେ ଲେଖାଯାଇଛି ମହିଳା ଓ ଶିଶୁ ବିକାଶ ବିଭାଗ ଆଉ ସେଥିରେ ରହିଛି ରାଜ୍ୟ ସରକାରଙ୍କ ଲୋଗୋ ହେଲେ ଏହି କାର୍ଡ ସମ୍ପୂର୍ଣ୍ଣ ଭାବେ ଜାଲ ହୋଇଥିବା ଅଭିଯୋଗ ଆଉ ଏହି ଜାଲ କାର୍ଡ ସହ 500 ଟଙ୍କା ଲେଖାଏଁ ବଣ୍ଟା ଯାଇଛି ବରିଷ୍ଠ ନାଗରିକଙ୍କୁ ଆଉ ଭତ୍ତା ଦେଇ ଭୋଟ ହାତେଇବା ପାଇଁ ହୋଇଛି ବଡ଼ ପ୍ରୟାସ ଶୁଣନ୍ତୁ ଏନେଇ କ'ଣ ଅଭିଯୋଗ କରିଛନ୍ତି ଭତ୍ତା ପାଇବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ହିତାଧିକାରୀ କ'ଣ କହ ଏଇଟା ଦେଇଛନ୍ତି ଭୋଟ ଦବ ଆଉ 500 ନିଅ ବୋଲି କହିଛନ୍ତି ଏ ଭତ୍ତା କାର୍ଡ ଆମେ ଦେଲେ ତ ମୋ ଭତ୍ତା କାର୍ଡ 500 ଟଙ୍କା ଦେଲେ 500 ଟଙ୍କା ନିଅ ଆମର ଭୋଟ ଦବୁ ସେପଟେ ନକଲି ଭତ୍ତା କାର୍ଡ ବଣ୍ଟନକୁ ନେଇ ଏବେ ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନେ ହୋଇଛନ୍ତି ମୁହାଁମୁହିଁ ତେବେ ଏଠି ପ୍ରଶ୍ନ ଏହି ନକଲି କାର୍ଡ ବାସ୍ତବରେ ବାଣ୍ଟିଛି କିଏ କେବଳ ଏହା ଧରାକୋଟ ଅଞ୍ଚଳର ନା ସାରା ଜିଲ୍ଲାରେ ଏପରି ରାକେଟ କାମ କରୁଛି ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି ସେପଟେ ଭିଡିଓ କହିଛନ୍ତି ଘଟଣାର ଅନୁଧ୍ୟାନ ହେବ ଏବେ ସେ ଭୋଟ ପାଇଁ ଆସିଛି ପ୍ରତ୍ୟେକ ଘରେ ଘରେ ବସିକି କହୁଛି 500 ଟଙ୍କା ନିଅ ମୋତେ ଭତ୍ତା ମଧ୍ୟ କରିଦେଇଛି 500 ଟଙ୍କା ନେଇକରି ମୋତେ ଭୋଟ ଦିଅ ତା ବିଷୟରେ ମୁଁ କିଛି ଜାଣିନି ବର୍ତ୍ତମାନ କାର୍ଡ଼ ଦେଇଛନ୍ତି କିନ୍ତୁ କିଛି କାହାକୁ କିଛି କାର୍ଡ଼ ଦିଆ ହେଇନି ମୁଁ ଶୁଣୁଥିଲି ଗୋଟେ ଦୁଇଟା କିଏ କାହାକୁ ଦେଇଦେଇଛନ୍ତି ସେମାନେ ବିଜେଡ଼ି ବାଲା ଜିପିରୁ କିଛି ଲୋକ ଆସିକି ଗୋଟେ ଆଲିଗେସନ୍ ଦେଇଛନ୍ତି ଯେ ବିନା ଆଇନର ଅନୁମତି ଥାଇକି କିଛି ଭତ୍ତା କାର୍ଡ଼ ଦିଆଯାଇଛି ତାକୁ ଆମେ ସମସ୍ତଙ୍କ ପ୍ରେଜେନ୍ସରେ ସେ ଆଲିଗେସନ୍କୁ ରିସିଭ୍ କରିଛୁ ଏବଂ ଏହାର ତଦନ୍ତ ହେଲା ପରେ ଆମର ଏମ୍ସିସି ଭାଇଲେସନ୍ ଯଦି ହେବ ତା ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଉଡ଼ିଛି ଆଦର୍ଶ ଆଚରଣ ବିଧିର ଧଜିଆ ସିଧା ସିଧା ଭୋଟରମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି ଅଫର କେବଳ ଅଫର ଦିଆଯାଉନି ନିର୍ବାଚନ ପାଇଁ ବାଜିରେ ଲାଗିଛି ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ବା ଏମ୍ଏଲ୍ଏ ଲ୍ୟାଡ୍ ଫଣ୍ଡ ଦେଖନ୍ତୁ କଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦଙ୍କ ସ୍ୱାମୀ ସମିତି ସଭ୍ୟ ଭାବେ ନିର୍ବାଚନ ଲଢୁଛନ୍ତି ଆଉ କେମିତି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଅଫର ଦେଇଛନ୍ତି ଏମ୍ଏଲ୍ଏଙ୍କୁ ଯଦି ଦିଆ ହବ 4 ପିଲର ହବ ମିନିମମ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ 4 ପିଲର ହବ ଛାତ ପଡ଼ିବ ମିନିମମ ଏଇଟା 3 ଲକ୍ଷ ଟଙ୍କା ଖର୍ଚ୍ଚ ହବ ମୁଁ ଚଉରାକୁ ନେଇକି ଶପଥ ପାଠ କରି କହୁଛି ଏମ୍ଏଲ୍ଏ ଆଣ୍ଡ 3 ଲକ୍ଷ ଟଙ୍କା ଦେବି ଆଜ୍ଞା ଏମ୍ଏଲ୍ଏ 2.5 ବର୍ଷ ଅଛି ଆଜ୍ଞା ଏମ୍ଏଲ୍ଏ ଆମର ମ୍ୟାଡ଼ାମ 2.5 ବର୍ଷ ଅଛନ୍ତି ମୁଁ ଏଇଠି 3 ଲକ୍ଷ ଟଙ୍କା ଦେବି ବ୍ୟୁରୋ ରିପୋର୍ଟ ସହ ଆସିକାରୁ କ୍ଷୀରୋଦ ବେହେରା ଛତ୍ରପୁର ଅଶୋକ ତ୍ରିପାଠୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍